ହାତ ପାପୁଲିରେ ଝିଅ ନାଁ ଲେଖି ଶୋଇପଡ଼ନ୍ତୁ ସକାଳ ହେବା ମାତ୍ରେ ସେ ଝିଅ ନିଜେ ଆସି ତୁମ ସହିତ କଥା ହେବ ତୁମକୁ ଭଲ ପାଉଛି ବୋଲି କହିବ ଏହି ବିଧିର ପ୍ରୟୋଗରେ ଆପଣ ପଡ଼ିଶା ଘର ଭାଉଜ ସୁନ୍ଦରୀ ବିବାହିତା ନାରୀକୁ ମଧ୍ୟ ନିଜ ବସରେ କରିପାରିବେ ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ବିନା କୌଣସି ପଇସା ଖର୍ଚ୍ଚ କରି ଆପଣ ଘରେ ବସି ବସି ନିଜ ପସନ୍ଦର ଝିଅ ବା ବିବାହିତା ନାରୀକୁ ନିଜ ପ୍ରେମରେ ଦିବାନି କରିପାରିବେ ଏଥିରେ ଆପଣଙ୍କୁ ବେଶି କିଛି କରିବାକୁ ପଡ଼ିବନି କେବଳ ଯେଉଁ ଝିଅ ବା ନାରୀକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ବା ପଟେଇବାକୁ ଚାହୁଁଛନ୍ତି ରାତିରେ ଶୋଇବା ପୂର୍ବରୁ ତା'ର ନାମକୁ ନିଜ ହାତରେ ଲେଖିବେ ତାପରେ ମୁଁ ଆପଣଙ୍କୁ কি প্ৰয়োগ বিধি বতাইবি আপোন সেই প্ৰয়োগ বিধি কু ঠিক ভাৱেৰে কৰি ভুল ভাল কৰবেনি মু আপোনাক যেমিতি বতাইবি আপোনাৰ ঠিক সেইপৰি কৰে তে আপোন দেখিবমৎকাৰ আজি ৰাতিৰে আপোনাৰ শৈবা পূৰ্ধি কৰকি শৈবে কালি সকা দেখিব চমৎকাৰ যে পটু নাচে ঝিয় আপে আপে পটি যাব তুম প্ৰেমৰে ଦିବାନି ହୋଇଯିବ ଯେଉଁ ବିବାହିତା ନାରୀକୁ ଆପଣ ଦିନରାତି ଭାବୁଛନ୍ତି ତା'ର ସୁନ୍ଦରତାକୁ ଦେଖି ତାକୁ ପଟେଇବାକୁ ଚାହୁଁଛନ୍ତି ସେ ନାରୀ ରାତିଦିନ ତୁମକୁ ଘରକୁ ଡାକିବ ଯାହା ଚାହିଁବେ ତାହା କରିବ ତୁମର ସବୁ ଇଚ୍ଛା ପୂରଣ କରିବ ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଆପଣ କିପରି হাত পাপুলিরে ঝিও না লেখি তাশে করে তাকু পটেই পে এর আপনকু বেশি কিছু কষ্ট কাম করিবাকু না কেবল রাতে রে শূরু আপন এই কাম করবে তাপরে দেখিবে চমৎকার কেতে থাক এমিতি হয়ে থাকে কি আমে যে ঝিউক ভালো পাও সি আমকু ভল পায়ে না অন্য কাহকু ভালো পায়ে পছরে গোডেই গোড়াই ନିଜର ସବୁ ସମୟ ସାରି ଦେଉ ଯଦି ଆପଣ ବି ଏହିପରି ସମସ୍ୟାରେ ପଡ଼ିଛନ୍ତି ଯେତେ ଚେଷ୍ଟା କଲେ ମଧ୍ୟ ଝିଅ ପଟେଇ ପାରୁନାହାନ୍ତି ତା ପଛରେ ଗୋଡ଼େଇ ଗୋଡ଼େଇ ନିଜର ସବୁ ସମୟ ସାରିସାରିଲେଣି କିନ୍ତୁ ଝିଅ ପଟେଇ ପାରୁନାହାନ୍ତି ତେବେ ଆଜି ରାତିରେ ହାତ ପାପୁଲିରେ ତା'ର ନାମ ଲେଖି ଶୋଇପଡ଼ନ୍ତୁ ଗ୍ୟାରେଣ୍ଟି ଦେଉଛି ଆଜି ରାତିରେ ଆପଣ ଏହି ବିଧିକୁ କରିବେ ସକାଳ ହେବା ମାତ୍ରେ ଦେଖିବେ ଚମତ୍କାର ସେ ଝିଅ ଆପଣଙ୍କୁ ଦେଖିବା ମାତ୍ରେ ନିଜେ ଆସି ଆପଣଙ୍କ ସହିତ କଥା ହେବ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏହି ବଶୀକରଣ କରିବା ଅତି ସହଜ କେଉଁ ବି ପୁଅ ବା ଝିଅ ଏହି ବିଧିକୁ ଅତି ସହଜରେ କରିପାରିବେ ନିଜ ପ୍ରେମକୁ ପାଇବା ପାଇଁ ନିଜ ପ୍ରେମକୁ ହାସଲ କରିବା ପାଇଁ ଏହି ବିଧିର ପ୍ରୟୋଗ କରିପାରିବେ କିମ୍ବା କେଉଁ ବି କୁଆଁରୀ ଝିଅ ବା ବିବାହିତା ନାରୀକୁ ନିଜ ବସରେ କରିବା ପାଇଁ ମଧ୍ୟ ଆପଣ ଏହି ବିଧିର ପ୍ରୟୋଗ କରିପାରିବେ ଏହି ବଶୀକରଣର ଅନେକ ଫାଇଦା ଅଛି ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ପୁରା ଧ୍ୟାନ ସହିତ ଦେଖନ୍ତୁ ଆଉ ପ୍ରୟୋଗ ବିଧି ଠିକ୍ ଭାବରେ ବୁଝନ୍ତୁ ତେବେ ଯାଇ ଆପଣ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଠିକ ଭାବରେ କରିପାରିବେ ତା ପୂର୍ବରୁ ଆଉ ଗୋଟିଏ ଛୋଟିଆ କଥା ମନେ ରଖନ୍ତୁ ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣର ପ୍ରୟୋଗ କରିବେନି କାହିଁକିନା ଇଏ ପ୍ରଚଣ୍ଡ ମହାଶକ୍ତିଶାଳୀ ବଶୀକରଣ ଏହି ବଶୀକରଣର କୌଣସି କାଟ ନାହିଁ ତେଣୁ ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ କାହିଁକିନା ଯେଉଁ ଝିଅ ବା ବିବାହିତା ନାରୀ ପାଇଁ ଆପଣ ଏହି ବଶୀକରଣକୁ ମାତ୍ର ଥରେ ପ୍ରୟୋଗ କରିଦେବେ ତା ଉପରେ ଏହି ବଶୀକରଣକୁ ମାତ୍ର ଥରେ ପ୍ରୟୋଗ କରିଦେବେ ସିଏ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି ଟାଣି ହୋଇ ଆପଣଙ୍କ ପାଖକୁ ଆସିବ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ ତେବେ ମନେ ରଖନ୍ତୁ ଏହି ବିଧିର କିଛି ପ୍ରୟୋଗ ବିଧି ଅଛି କିଛି ନିୟମ ଅଛି ଯାହାକୁ ଆପଣଙ୍କୁ ଠିକ୍ ଭାବରେ କରିବାକୁ ପଡ଼ିବ ମୁଁ ଆପଣଙ୍କୁ ଯେମିତି ବତେଇବି ଆପଣଙ୍କୁ ଠିକ୍ ସେହିପରି କରିବାକୁ ପଡ଼ିବ ମନେ ରଖନ୍ତୁ ଏହି ବିଧିକୁ ଆପଣ ଶୁକ୍ରବାର ଶନିବାର ଆଉ ରବିବାର ତିନି ଦିନ ପର୍ଯ୍ୟନ୍ତ ରାତିରେ ଶୋଇବା ପୂର୍ବରୁ କରିବେ ଯେତେବେଳେ ଆପଣ ରାତିରେ ଶୋଇବା ପାଇଁ ଯିବେ ନାଲି ରଙ୍ଗର କଲମ ବା ନାଲି ରଙ୍ଗର ମାର୍କର ନେଇଆସିବେ ଯାହାଦ୍ୱାରା ଆପଣ ହାତ ପାପୁଲିରେ ଝିଅର ନାମ ଲେଖିପାରିବେ ଠିକ୍ ଅଛି ପ୍ରଥମେ ଆପଣ କ'ଣ କରିବେ ଯେଉଁ ଝିଅ ବା ମହିଳାକୁ ବା ନାରୀକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତା'ର ନାମକୁ ନିଜ ବାମ ହାତ ପାପୁଲିରେ ଆପଣ ଲେଖିଦେବେ ଲେଖିସାରିବା ପରେ ଅଳ୍ପ ଟିକିଏ ଲାଲ ସିନ୍ଦୁର ଆପଣ ସେ ନାଁ ଉପରେ ଲଗାଇଦେବେ ତା'ପରେ ହାତକୁ ମୁଠା କରିବେ ଆଉ ଆଖି ବନ୍ଦ କରି ସେ ଝିଅ ବା ନାରୀକୁ ମନେ ମନେ ଭାବିବେ ତା'ର ମୁହଁକୁ ନିଜ ମନରେ ଭାବିବେ ତାପରେ ମୁଁ ଆପଣଙ୍କୁ ଗୋଟିଏ ମନ୍ତ୍ର ବତାଉଛି ଏହି ମନ୍ତ୍ରକୁ ଆପଣ ମାତ୍ର ତିନିଥର ପଢ଼ିବେ ମନ୍ତ୍ରଟି ଦେଖିନିଅନ୍ତୁ ମୁଁ ଆପଣଙ୍କୁ ମନ୍ତ୍ରଟି ଡିସପ୍ଲେରେ ଦେଖାଇ ଦେଉଛି ଓମ୍ ଏମ୍ ହ୍ରିଂ କ୍ରିଂ ଚାମୁଣ୍ଡାୟ ବିଛେ ବଶ୍ୟମ୍ ବସମାନୟ ଶାହା ଏହି ମନ୍ତ୍ରକୁ ଆପଣ ଲଗାତାର ତିନି ଥର ପଢ଼ିବେ ତିନିଥର ପଢ଼ିସାରିବା ପରେ ଆପଣ ଯେଉଁ ମୁଠା କରିଛନ୍ତି ସେହି ମୁଠା ଉପରେ ତିନିଥର ଫୁଙ୍କିଦେବେ ଏତିକି କରିସାରିବା ପରେ ଆପଣ ଶୋଇପଡ଼ିବେ ଏହିପରି ଆପଣ ଲଗାତାର ତିନି ଦିନ ପର୍ଯ୍ୟନ୍ତ ରାତିରେ ଶୋଇବା ପୂର୍ବରୁ କରିବେ ପ୍ରଥମ ଦିନରୁ ହିଁ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ କିନ୍ତୁ ମନେ ରଖନ୍ତୁ ଏହି ବିଧିକୁ ଆପଣ ଅଧାରୁ ଛାଡ଼ିବେନି ଲଗାତାର ତିନି ଦିନ ପର୍ଯ୍ୟନ୍ତ ରାତିରେ ଶୋଇବା ପୂର୍ବରୁ କରିବେ ତାପରେ ଦେଖିବେ ଚମତ୍କାର କିପରି ସେ ଝିଅ ଆପଣଙ୍କୁ ଦେଖିବା ମାତ୍ରେ ନିଜେ ଆସି ଆପଣଙ୍କ ସହିତ କଥା ହେବ ଆପଣଙ୍କୁ ଭଲ ପାଉଛି ବୋଲି କହିବ ବିବାହିତା ନାରୀ ଆପଣଙ୍କର ବସରେ ହୋଇଯିବ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ ଧନ୍ୟବାଦ